ଜୟ ଜଗନ୍ନାଥ ସାଙ୍ଗମାନେ କେମିତି ଅଛନ୍ତି ଆପଣ? ଆମେ ଆଜିର ଶ୍ରେଣୀର ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଅଛନ୍ତି। ଚାଲ ଆଜିର ବ୍ଲଗ୍ ଆରମ୍ଭ କରିବା। ତ ସାଙ୍ଗମାନେ ଆଜି ମୁଁ ଅଣ୍ଡା ତରକାରୀ କରିବି। ଚାଲ ଦେଖିବା ଅଣ୍ଡା ତରକାରୀ କରିବି କେମିତି ପ୍ରିପାରେସନ୍ କରୁଛି ମୁଁ। ଚାଲ ଦେଖିବା। କିଚେନରେ ଏପଟେ ଭାତ ବସେଇ ନେଇଛି। ଭାତଟା ବସି ଯାଇଛି। ଏପଟେ ଅଣ୍ଡା ସିଝଉଛି। ତା ପାଇଁ ଟମାଟୋ ଗ୍ରାଇଣ୍ଡର କରିଦେଇଛି, ପିଆଜ ଗ୍ରାଇଣ୍ଡର କରିଦେଇଛି। ତ ରସୁଣ ଦିଟା ଛଡ଼େଇବି ବୋଲି ବାହାରିଛି, ଛଡ଼େଇନି ପର୍ଯ୍ୟନ୍ତ ଏ ରସୁଣ ଛଡ଼େଇବି। ଛଡ଼େଇ ସାରିଲା ପରେ ଗ୍ରାଇଣ୍ଡର କରିବି। ଆପଣମାନେ ଭାବୁଥିବେ ଅଣ୍ଡା ତରକାରୀ କ'ଣ ଏତେ ଆସିନି କି ଆମମାନଙ୍କୁ ଆସିନି, ଦେଖୁଛନ୍ତି ନାଇଁ ନାଇଁ ଆପଣମାନଙ୍କୁ ବି ବହୁତ ଭଲସେ ଆସେ। କାହିଁକି ନା ଆଜି ମୁଁ ଦେଖଉଛି ତେଲୁଗୁରେ କେମିତି ଅଣ୍ଡା ତରକାରୀ ହୁଏ। ସେଥିପାଇଁ ମୁଁ କ'ଣ କ'ଣ ପ୍ରିପାରେସନ୍ କରିଛି କ'ଣ ନାହିଁ ସବୁ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଅଣ୍ଡା ତରକାରୀ କେମିତି କରୁଛି ଦେଖେଇବି। ସାଙ୍ଗମାନେ ମୁଁ ନଡ଼ିଆ ଏତିକି ପକେଇଛି, ପକେଇବି ବୋଲି ଭାବୁଛି ଅଣ୍ଡା ତରକାରୀରେ। ଛେଚିବା, ଛେଚି ସାରିଲା ପରେ ଗ୍ରାଇଣ୍ଡର କରିବି। ଦେଖନ୍ତୁ ସାଙ୍ଗମାନେ ଅଣ୍ଡାକୁ ବି କାଟି ଦେଇଛି। ରସୁଣ ନଡ଼ିଆ ପେଷ୍ଟ କରିବାର ଥିଲା, ପେଷ୍ଟ କରିଦେଇଛି। ଆଉ ଇଏ ତ ସବୁ ଟମାଟୋ ପିଆଜ ସବୁ ଗ୍ରାଇଣ୍ଡର କରି ରଖିଦେଇଛି। ଚାଲନ୍ତୁ କରିବା କରି ମାନେ ତରକାରୀ। ଫାଷ୍ଟ ତେଲ ପକେଇବା। ତେଲ ତ ମୁଁ ଏତିକି ନେଇଛି, ଆପଣମାନେ ଯେତେ ନେଇପାରିବେ। ଆପଣମାନେ ଫୁଟଣ ପକାନ୍ତି କି ନାହିଁ ଜାଣିନି, ସେଥିରୁ ମୁଁ ପକାଏ ଶୁଖିଲା ଭୃଷଙ୍ଗ ପତ୍ର। ତାପରେ ପିଆଜ ପେଷ୍ଟ ପକେଇବି। ଦେଖନ୍ତୁ କିଛି ସମୟ ହେଲା ପରେ ଟମାଟୋ ଆମର ପକେଇବେ। ଟମାଟୋ ପକେଇବେ। ଏତିକି ମସଲା ଜିନିଷ ମୁଁ ଏବେ ପକେଇ ଦେଉଛି। ଦେଖ ଟିକେ ସିଝିବନି ରସୁଣ ଆଉ ନଡ଼ିଆ ପେଷ୍ଟ ପକେଇଦେବା ଆଗ। ମସଲା ଟିକେ ସିଝେଇନି, ଟିକେ ପାଣି ଦେବି। ଫୁଟିଲା ପରେ ଅଣ୍ଡା ପକେଇବା। ହଲକା ଫୁଟି ଆଇଲାଣି, ଅଣ୍ଡାଟା ପକେଇଦବା। ତରକାରୀ ହେଇଗଲାଣି। ଲାଷ୍ଟକୁ ଚିକେନ ମସଲା ଗରମ ମସଲା ପକେଇକି ଚିକେନ ମସଲା తొక్కది ମୋର ఎట్లా ఉంది నానా ସୁପର ଅଣ୍ଡା ମୋ ପୁଅ କହୁଛି ବହୁତ ଭଲ ଲାଗୁଛି ଅଣ୍ଡା ତରକାରୀ ହଉ ହଉ ଯେ କହିଲାଣି ମମି ଦେ ମୁଁ ଖାଇବି। ଖାଲି ଅଣ୍ଡା ଦିଟା ଦେଇଥିବୁ ସେ ଖାଉଛି। ସାଙ୍ଗମାନେ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ କରିଦିଅନ୍ତୁ। ଯଦି ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣମାନେ ବହୁତ ଭଲରେ ରୁହନ୍ତୁ। ସାଙ୍ଗମାନେ ଜୟ ଜଗନ୍ନାଥ।